ନମସ୍କାର ଦର୍ଶକ ବନ୍ଧୁ, ଗ୍ରୀନ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମତଃ ଆମ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜଣେ ଗାର୍ଡେନର ହିସାବରେ ଆପଣ ମଧ୍ୟ ବହୁତ ସାରା ପ୍ଲାଣ୍ଟ ଆପଣଙ୍କ ଗାର୍ଡେନରେ ଆଡ଼୍ କରିଥିବେ, କିନ୍ତୁ ଏଇ ବର୍ଷା ଦିନ ଆପଣଙ୍କୁ ବହୁତ ହଇରାଣ କରିଦେଇଥିବ। ପ୍ରଚଣ୍ଡ ଖରା ଦିନ ପରେ ବର୍ଷା ଦିନେ ପ୍ଲାଣ୍ଟ ମାନେ ବହୁତ ଖୁସି ଥିବେ ଆଉ ବହୁତ ସାର୍ପଲି ଗ୍ରୋ କରିବାକୁ ଲାଗୁଥିବେ। ହେଲେ ଏଇ ବର୍ଷା ଦିନରେ ସବୁଠୁ ବଡ଼ ଚିନ୍ତା ହେଉଛି ଗଛରେ ବହୁତ ସାରା ପୋକ ଏବଂ ଫଙ୍ଗାଲ ଇନଫେକ୍ସନ୍ ଦେଖାଯିବା। କ'ଣ ଆପଣଙ୍କ ଗଛରେ ମଧ୍ୟ ଏମିତି ବହୁତ ସାରା ପୋକ ଲାଗୁଛନ୍ତି, ଯାହାଦ୍ୱାରା ଆପଣ କୌଣସି ପନିପରିବା ଗଛ ବା ଫୁଲ ଗଛରୁ ଫୁଲ ଏବଂ ପନିପରିବା ପାଇବା କଷ୍ଟକର ହୋଇପଡ଼ୁଛି? ସାଧାରଣତଃ ରାସାୟନିକ ଜିନିଷରୁ ବଞ୍ଚିବା ପାଇଁ ଆମେ ଘରେ କିଛି ଫୁଲ ଫଳର ଗଛ ଲଗେଇଥାନ୍ତି। କିନ୍ତୁ ଯଦି ଏହି ପୋକମାନଙ୍କୁ ଦୂର କରିବା ପାଇଁ ଆମେ ରାସାୟନିକ ଜିନିଷର ବ୍ୟବହାର କରିବା, ତାହେଲେ ଘରେ ପରିଶ୍ରମ କରିକି ଲଗେଇବାର କିଛି ଲାଭ ନଥାଏ। ତେଣୁ ଆଜି ମୁଁ ଆପଣଙ୍କୁ ଏପରି ଏକ ଉପାୟ ବତେଇବି, ଯାହାଦ୍ୱାରା ଆପଣମାନେ ବିଲକୁଲ ଅର୍ଗାନିକ୍ ଉପାୟରେ ହିଁ ଏକ କୀଟନାଶକ ଔଷଧ ପ୍ରସ୍ତୁତ କରିପାରିବେ, ଯାହାଦ୍ୱାରା ଆପଣ ପ୍ଲାଣ୍ଟରେ ଇଜିଲି ଦେଇପାରିବେ ଏବଂ ବିଷାକ୍ତରୁ ବଞ୍ଚିପାରିବେ। ମାତ୍ର 1 ଟଙ୍କାରୁ 2 ଟଙ୍କା ମଧ୍ୟରେ ପୁରାପୁରି ଘରୋଇ ଉପାୟରେ ଆପଣ ଏହି କୀଟନାଶକ ଔଷଧ ପ୍ରସ୍ତୁତ କରିପାରିବେ। ଆପଣମାନେ ମୋ ହାତରେ ଦେଖୁଥିବା ସାମ୍ପୁ ହେଉଛି ସେହି ଟଙ୍କାଟେ ବା 2 ଟଙ୍କାର ଜିନିଷ। ମୁଁ ଏଠି କୌଣସି ପ୍ରକାରର କମ୍ପାନୀର ଆଡ଼ଭର୍ଟାଇଜମେଣ୍ଟ କରୁନି। ବାସ୍, ଆପଣ ଯେଉଁ କମ୍ପାନୀର ସାମ୍ପୁ ମଧ୍ୟ ନେଇପାରିବେ। ଏହି ରାସାୟନିକ ସାରକୁ ଆମେମାନେ ଗଛରେ ଦେଲା ପରେ ଗଛର ଗ୍ରୋଥ୍ ବହୁତ ବଢ଼ିଆ ହେବ। ତ ଡେରି ନକରି ଚାଲନ୍ତୁ ଜାଣିବା। ପ୍ରଥମେ ଗୋଟେ ଛୋଟ ବକେଟରେ ଆମେ 4 ଲିଟର ପାଣି ନେଇଯିବା। ପାଖାପାଖି 4 ଲିଟର ପାଣି ଆପଣଙ୍କୁ ନେବାକୁ ପଡ଼ିବ। ଏହି 4 ଲିଟର ପାଣିକୁ ଆମେ ପଛେ 10 ଲିଟର ପାଣିରେ କନଭର୍ଟ କରିବା। ତେଣୁ ଆପଣଙ୍କ ଆବଶ୍ୟକତା ଅନୁସାରେ ଆପଣମାନେ ପାଣି ନେବେ। ଏହାପରେ ଆମେ ଗୋଟିଏରୁ ଦୁଇ ମୁଠା ନିମପତ୍ରକୁ ଛେଚିକି ସେଇ ପାଣିରେ ମିଶାଇବା। ଯଦି ଆପଣ ଗ୍ରାଇଣ୍ଡର ରଖିଛନ୍ତି, ତାହେଲେ ଗ୍ରାଇଣ୍ଡରରେ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ହେଲେ ସତର୍କ ରୁହନ୍ତୁ, ଆପଣ କୌଣସି ଭଲ ଗ୍ରାଇଣ୍ଡର କପ୍ରେ ଗ୍ରାଇଣ୍ଡର କରନ୍ତୁନି, ଯାହାଫଳରେ ଆପଣ କୌଣସି ମସଲା ଗ୍ରାଇଣ୍ଡିଙ୍ଗ କଲାବେଳେ ସେଥିରେ ମଧ୍ୟ ପିତାଅଂଶ ଆସିଯିବ। ତେଣୁ ପଥର କିମ୍ବା ହେମଦସ୍ତାରେ ଏହାକୁ ଛେଚିକି ମଧ୍ୟ ଆପଣ ନେଇପାରିବେ। ଆପଣ ଯଦି ଚାହୁଁଛନ୍ତି ନିମ୍ବପତ୍ରକୁ ସିଝେଇକି ତା'ର ପାଣି ନେବା ପାଇଁ, ସେଇଟା ମଧ୍ୟ ଆହୁରି ଭଲ କଥା। ଏହାପରେ ଆପଣ କିଛି ରସୁଣ କୋଳାକୁ ଅଧ ଛେଚା କରିକି ନେଇଯାଆନ୍ତୁ, ପୁରାପୁରି ଛେଚିବେନି। ଯଦି ଗ୍ରାଇଣ୍ଡିଙ୍ଗ କପ୍ରେ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିବାକୁ ଚାହୁଁଛନ୍ତି, ତେବେ କରିପାରିବେ। ଆଉ ସେ ପାଣିକୁ ପୁରାପୁରି ପିଛୁଳେଇକି ଦେବେ, କାହିଁକିନା ଆମେ ଏଥିରେ ରସୁଣର ଖଦା ନୁହଁ, ବରଂ ରସୁଣର ଲିକ୍ୱିଡ଼ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ନେବାକୁ ପଡ଼ିଥାଏ। ଏହାପରେ ଆପଣ ଦେଶୀ ହଳଦୀରୁ ତିଆରି କରିଥିବା ହଳଦୀ ଗୁଣ୍ଡ, ଯାହାକି ସାଧାରଣତଃ ଘରେ ତିଆରି ହୋଇଥାଏ ବା ଆପଣ ଗୋଟା ହଳଦୀରୁ ଫ୍ୟାକ୍ଟ୍ରିରେ ପେଡ଼େଇକି ନେଇ ଆସିଥାନ୍ତି, ସେଇ ହଳଦୀକୁ ବ୍ୟବହାର କରନ୍ତୁ। ଯଦି ସେଇ ହଳଦୀ ନାହିଁ, ତାହେଲେ ଆପଣ କଞ୍ଚା ହଳଦୀ କିମ୍ବା ଶୁଖିଲା ହଳଦୀକୁ ଛେଚିକି ମଧ୍ୟ ନେଇପାରିବେ। କିନ୍ତୁ ମନେ ରଖନ୍ତୁ, କେବେ ମଧ୍ୟ ପ୍ୟାକେଟ୍ ହଳଦୀ ନିଅନ୍ତୁନି ବା କୌଣସି କମ୍ପାନୀରୁ ପ୍ୟାକିଂ ହେଇଥିବା ହଳଦୀ, ଯାହାକି ଦୋକାନରେ ଖାଇବା ସାମଗ୍ରୀ ସହିତ ମିଳେ, ତାହା କେବେ ନିଅନ୍ତୁନି। ପ୍ରାୟ 10ରୁ 15 ଗ୍ରାମର ହଳଦୀ ଗୁଣ୍ଡ ମଧ୍ୟ ଆମେ ସେଥିରେ ଆଡ଼୍ କରିନେବା। ଏହାପରେ ସବୁତକକୁ ଆମେ ସେଇ ପାଣିରେ ଭଲ ଭାବରେ ମିଶାଇ ଦେବା। ମନେ ରଖିବେ, ଯେପରି ରସୁଣ ଆଉ ନିମ୍ବପତ୍ରକୁ ଟିକେ ମକଚି ମକଚି ଆମେ ସେଥିରେ ମିଶାଇବା। ପୁରାପୁରି ମନ୍ଥି ଦେବା ଦ୍ୱାରା ଏଥିରେ ଥିବା ସବୁତକ ଖଦାରୁ ସବୁତକ ପାଣିତକ ବାହାରି ପଡ଼ିବ, ଯେପରି ନିମ୍ବରୁ ନିମ୍ବ ରସ ଏବଂ ରସୁଣରୁ ରସୁଣ ରସ। ଏସବୁ ପାଣିରେ ମିଶିବା ନିହାତି ଜରୁରୀ, କାହିଁକିନା ଏହିସବୁ ପାଇଁ ହିଁ ଆମେ ଏଇ ଔଷଧଟି ବନାଉଛନ୍ତି। ସବୁତକ ନିମ୍ବପତ୍ରରୁ ରସ ବାହାର କରିବା ତ ଆମ ପକ୍ଷରେ ସମ୍ଭବ ନୁହଁ। ଏହା ସେତେବେଳେ ସମ୍ଭବ ହୋଇଥାଏ, ଯେତେବେଳେ ଆମେ ପତ୍ରକୁ ସିଝେଇ କରି ନେଇଥିବା। କିନ୍ତୁ ଆମର ଶକ୍ତି ଅନୁସାରେ ଯେତିକି ପାରିବା ଆମେ ସବୁତକକୁ ଚିପୁଡ଼ି ଦେବା। ଏହାପରେ ଗୋଟେ 10 ଲିଟରିଆ ବକେଟକୁ ଗୋଟିଏ ଛଣା ସାହାଯ୍ୟରେ ବା ଗୋଟିଏ କପଡ଼ା ସାହାଯ୍ୟରେ ଆପଣ ସେହି ପାଣିକୁ ଛାଣି ନିଅନ୍ତୁ, ଯେପରି ସବୁତକ ଖଦା ପାଣିରୁ ଅଲଗା ହେଇଯିବ। ଏହି ଖଦାକୁ କେବେ ମଧ୍ୟ ଫିଙ୍ଗାଡ଼ନ୍ତୁନି, କେବେ ମଧ୍ୟ ଆପଣମାନେ ୱେଷ୍ଟ ଭାବିକି ଅଲଗା ଜାଗାରେ ପକାଇ ଦିଅନ୍ତୁନି। ଯେଉଁଥିରେ ଆପଣ ଗାର୍ଡ଼େନ୍ ୱେଷ୍ଟ ରଖୁଛନ୍ତି, ଆପଣ ସେଥିରେ ଏହାକୁ ଆଡ଼୍ କରିପାରିବେ। ଯଦି କିଛି କମ୍ପୋଷ୍ଟ ବନାଉଛନ୍ତି, ସେଥିରେ ମଧ୍ୟ ଏହାକୁ ଆଡ଼୍ କରିପାରିବେ। ଆଉ ଆପଣ ଚାହିଁଲେ ସିଧାସଳଖ ଗଛରେ ମଧ୍ୟ ଦେଇପାରିବେ। ତେଣୁକରି ଏହାକୁ ସାଇଜ୍ କରିକି ରଖିଦିଅନ୍ତୁ। ଏହାପରେ ଆସିଲା ଆମର ସେଇ ରସ, ଯାହାକୁ ଆମେ ବନେଇଛନ୍ତି। ଏଥିରେ ଆମେ ଆଉ 6 ଲିଟର ଖଣ୍ଡେ ପାଣି ଦେଇଦେବା, ଯେମିତିକି ପୁରାପୁରି ଆମର ଔଷଧଟି 10 ଲିଟରରେ ପରିଣତ ହେଇଯିବ। ଆପଣ ଚାହିଁଲେ ଏହାର ମାତ୍ରାକୁ କମେଇ ପାରିବେ ଏବଂ ବଢ଼େଇ ମଧ୍ୟ ପାରିବେ। ତାପରେ ଆସିଲା ଆମର ସବୁଠୁ ଇମ୍ପୋର୍ଟାଣ୍ଟ କାମ। ଏହା ହେଉଛି କ୍ଲିନିକ୍ ପ୍ଲସ୍ ସାମ୍ପୁ। ଆପଣମାନେ କ୍ଲିନିକ୍ ପ୍ଲସ୍ ବଦଳରେ ଅନ୍ୟ ଯେକୌଣସି କମ୍ପାନୀର ସାମ୍ପୁ ମଧ୍ୟ ନେଇପାରିବେ। ଦୁଇଟି ସାମ୍ପୁକୁ ମୁଁ ଏଇ ପାଣିରେ ପକାଇ ନେଇଛି। ସାମ୍ପୁ ପକାଇଲେ ଏଥିରେ କିଛି ଆଣ୍ଟିବାୟୋଟିକ୍ ଏବଂ ଆଣ୍ଟିଫଙ୍ଗାଲର ଗୁଣ ଥାଏ ସାମ୍ପୁରେ, ଯାହାଦ୍ୱାରା ଏହି ସାମ୍ପୁ ଆମ ଗଛକୁ ସୁରକ୍ଷା ଦେଇଥାଏ। ସାମ୍ପୁ କେବଳ ଆମ ଗଛକୁ ସୁରକ୍ଷା ଦିଏ ତାହା ନୁହଁ, ବରଂ ସାମ୍ପୁର ଫେଣଯୁକ୍ତ ଗୁଣ ଯୋଗୁଁ ଯେକୌଣସି ଔଷଧ ଆମେ ଗଛରେ ସ୍ପ୍ରେ କରିବା ଦ୍ୱାରା ଏହା ଗଛରେ ଲାଗିକି ରହିଥାଏ, ଗଛର ତଳକୁ ଖସି ପଡ଼େନି। କିଛି ଗଛରେ ନୂଆ ପତ୍ର ଥାଏ, ଯେଉଁ ପତ୍ରରେ ଆଦୌ ପାଣି ଲାଗିନଥାଏ। କିନ୍ତୁ ଯଦି ଆମେ ସେଠି ସାମ୍ପୁ ଆଡ଼୍ କରିକି ପକାଇବା, ଏହା ଗଛରେ ବହୁତ ଶୀଘ୍ର ଲାଗିଥାଏ ଏବଂ ରୋଗ ଜୀବାଣୁ ଠାରୁ ଅଧିକାଂଶ ଦୂର କରିଥାଏ। ଯଦି ଖାଲି କୀଟନାଶକ ଔଷଧ ଆମେ ପକାଉଛନ୍ତି, ଏହାଠାରୁ ସାମ୍ପୁଯୁକ୍ତ କୀଟନାଶକ ଔଷଧ ଗଛରେ ବେଶ ପ୍ରଭାବ ପକାଇଥାଏ। ଏହାପରେ ଆପଣଙ୍କ ପାଖରେ ମହଜୁଦ ଥିବା କୌଣସି ସ୍ପ୍ରେୟର ବୋଟଲ କିମ୍ବା ଏମିତି ପ୍ଲାଷ୍ଟିକ ବୋଟଲର ଠିପିକୁ କଣା କରି ଏଥିରେ ସେଇ ଔଷଧକୁ ପ୍ୟାକ୍ କରି ନିଅନ୍ତୁ। ଏହାପରେ ଠିପିକୁ ଭଲ ଭାବରେ ଦେଇ ସବୁ ଗଛରେ ସିଞ୍ଚନ କରିଦିଅନ୍ତୁ। ଆପଣଙ୍କ ପାଖରେ ଯେକୌଣସି ପନିପରିବା ଗଛ, ଯେକୌଣସି ଫୁଲ ଗଛ, ଯେକୌଣସି ଫଳ ଗଛ ଅଛି, ସେଥିରେ ଆପଣ ଏହାକୁ ଆରାମସେ ସ୍ପ୍ରେ କରିପାରିବେ। ମନେ ରଖିବେ, ଆପଣଙ୍କ ଏରିଆରେ ଯେତେବେଳେ ପାଣିପାଗ ଖରାଟିଆ ଥିବ, ସେତେବେଳେ ଆପଣ ଏଇ ଔଷଧକୁ ସ୍ପ୍ରେ କରନ୍ତୁ। ଯଦି ଆପଣ ମେଘୁଆ ପାଗ କିମ୍ବା ବର୍ଷା ପାଗରେ ଏହି ଔଷଧକୁ ସ୍ପ୍ରେ କରିବେ, ଯେହେତୁ ଏହା ଜୈବିକ, ଏହାର ପ୍ରଭାବ ଗଛରେ କମି ଯାଇଥାଏ। ଯଦି ଆପଣ ଏହି ଔଷଧକୁ ସ୍ପ୍ରେ କରିସାରିଲା ପରେ ବା ସ୍ପ୍ରେ କଲାବେଳେ ବର୍ଷା ହେଉଥାଏ, କେବେ ମଧ୍ୟ ସ୍ପ୍ରେ କରନ୍ତୁ ନାହିଁ। ଯେଉଁଦିନ ବର୍ଷାର ସମ୍ଭାବନା ଥାଏ, ତା ପରଦିନ ହିଁ ଆପଣ ଏହାକୁ ସ୍ପ୍ରେ କରନ୍ତୁ। ଯଦି ବର୍ଷା ଦିନରେ ଆପଣ ବା ବର୍ଷା ହେଉଥିବା ଦିନରେ ଆପଣ ଏହାକୁ ସ୍ପ୍ରେ କରିବେ, ତାହେଲେ ଗଛରେ ଏହାର ପ୍ରଭାବ ପଡ଼ିବ ନାହିଁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଛୋଟିଆ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ଗୋଟିଏ ନୂଆ ଭିଡ଼ିଓ ବନେଇବା ପାଇଁ ଉତ୍ସାହ କରିଥାଏ। ତେଣୁ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ଜଣାନ୍ତୁ। Happy gardening.